ଲଗାଣ ବର୍ଷା ଯାହାକି ଦୁଇ ଦିନ ହେଲା ପୁରା ଲାଗି ରହିଛି ଏବଂ ଯାହାକି ବନ୍ୟା ପରିସ୍ଥିତି ମାନେ ସୃଷ୍ଟି ହେଇଛି ଏଥିପାଇଁ ଆମେ କହିପାରିବା ଆମେ ଆଜି ଅଛେ ଉଦଳା ବ୍ଲକ୍ରେ ଏଇ ଯେଉଁ ଇଏ ଜାଲଦା ଗ୍ରାମରେ ସୋନ ନଦୀ କୂଳରେ ଯାହାକି ଗତ ରାତିରେ କପ୍ତିପଦା ବ୍ଲକ୍ରେ ଥିବା ଦୁଇ ଗୋଟି ଡ୍ୟାମ୍ ଗୋଟିଏ ହେଲା ସୁନେଇ ମଧ୍ୟମ ଜଳସେଚନ ବିଭାଗର ଡ୍ୟାମ୍ ଆଉ ଗୋଟିଏ ହେଲା କାଳ ଡ୍ୟାମ୍ ଦୁଇ ଗୋଟି ଡ୍ୟାମ୍ର ଏକା ଟାଇମ୍ରେ ଗୋଟିଏ ଟାଇମ୍ରେ ଗେଟ୍ ଯେତେବେଳେ ସେମାନେ ପାଣିକୁ ଛାଡ଼ିବା ପାଇଁ ଚେଷ୍ଟା କଲେ ପାଣି ଛାଡ଼ିଦେଲେ ତଳି ଅଞ୍ଚଳ ଲୋକ ବହୁ ଅସୁବିଧାରେ ରହିଛନ୍ତି ଆମେ ଏଇ ଗାଁରେ ଅଛୁ ଏ ପାଣି ଆସି ବନ୍ୟା ଜଳ ଆସି ବହୁ ଏ ଗାଁରେ ସମ୍ପୂର୍ଣ୍ଣ ଭାବେ ମାନେ ଜଳବନ୍ଦୀ କରିକି ଲୋକମାନଙ୍କୁ ରଖିଛି ଲୋକମାନେ ଯାହାକି ସେମାନେ ଆଜି ରାସ୍ତା ଉପରେ ଆଶ୍ରୟ ନେଇଛନ୍ତି ବର୍ତ୍ତମାନ ଯଦି ଆମେ ସମୟ କହିବା ଦିନ 11ଟା ଆସି ବାଜିଲାଣି କୌଣସି ସରକାରୀ ଅଧିକାରୀମାନେ ମଧ୍ୟ ଏଠି ଆସି ପହଞ୍ଚି ନାହାନ୍ତି ଆଜି ଦେଖିବା ଛୁଆ ପିଲାମାନେ ତାଙ୍କ ଘର ଭିତରେ ଆଣ୍ଠୁଏ ଲେଖା ପାଣି ରହିଛି ଏବଂ ସେମାନଙ୍କର ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ସଙ୍ଗୀନ ହୋଇଯାଇଛି ଏ ବାବଦରେ ଆମେ ପଚାରି ବୁଝିବା ଯେ ଆଜି କେମିତି ଅବସ୍ଥାରେ ଅଛନ୍ତି ମୁଁ ଦେଖିବାକୁ କହିବି ତ ଏ ରାସ୍ତା ଉପରେ ବସି ଆଜି ନେତାମାନେ ସେମାନେ ଖାଉଛନ୍ତି ଦିନ 11ଟା ବାଜିଲାଣି ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ଅଛି ତ କ'ଣ କହିବେ ଆପଣ କେମିତି ତାମାନେ ବନ୍ୟା ପାଣି କେତେବେଳେ ଆସିଲା ଆଉ କେଉଁ ଅବସ୍ଥାରେ ଆପଣ ଅଛନ୍ତି ତିନିଟା ପାଖରୁ ବର୍ଷା ଆସିଲାଣି ଆମେ ଶୋଇ ପଡ଼ିଥିଲେ ତାପରେ ଦେଖିଲାକୁ ପାଣି ସେଥିରେ ଚାପି ଗଲାଣି ଆମେ ଜିନିଷପତ୍ର କିଛି ଖୋଲି ପାଇଲେ ନାହିଁ ତାପରେ କ୍ଲବ ଛୁଆ ମାନେ ଆସିକି ସାହାଯ୍ୟ କରିକି ଆମକୁ ଜିନିଷପତ୍ର ପଦାକୁ ଖୋଲିଦେଲେ ଆପଣଙ୍କୁ ଏଇ ଖାଦ୍ୟ କିଏ ଦେଇଛି କ୍ଲବ ଛୁଆ ସବୁ ମିଶିକି ଆମକୁ ଖାଇବା ପିଇବା ଦେଇଛନ୍ତି ତ ସରକାରୀ ବାବୁମାନେ କେହି ବର୍ତ୍ତମାନ ଆସିଲେ ନା ଆସିନାହାନ୍ତି କେହି ତ ଯାହାକି ଏଠି ପ୍ରତିକ୍ରିୟା ଆମେ ନେଉଥିଲେ ଦୃଶ୍ୟ ଆପଣ ବୟାନ ଯାହା କରୁଛି ତ ସରକାରୀ ବାବୁମାନେ ଦିନ 11ଟା ପର୍ଯ୍ୟନ୍ତ କେହି ଆସିନାହାନ୍ତି ରାତି ତମାମ ସେମାନେ ରହିଛନ୍ତି ଜଳ ଘେର ଭିତରେ ଜଳବନ୍ଦୀ ହିସାବରେ ରହିଛନ୍ତି ତାଙ୍କର ଘରକୁ ଦେଖେଇବି ତ ଆଉ ଟିକେ ଆଗକୁ ଆମେ ଯିବା ଏଇ ପଚାରିବା ତ କେମିତି ଅଛନ୍ତି ଆପଣ ଏଇ ପାଣି ପାଣି ଘରରେ ପାଣି ଘର ଭିତରେ ରହିଛୁ ଆମେ 7ଟା ପାଖରୁ ରାତି 7ଟା ପାଖରୁ ପାଣି ଭିତରେ ରହିଛୁ ଆମେ ଆଦାନ ଚଳ ଯାହା ଥିଲା ସବୁ ଉଦା ହୋଇଯାଇଛି ଆଉ ଆପଣଙ୍କର ଛେଳି ଗୋରୁ କୁକୁଡ଼ା ମେଣ୍ଢା କ'ଣ କେତେ ତାକୁ ଉଠେଇ ହେଲାଣି ଯିଏ ଯାହା ଫାଶି ହେଇଛନ୍ତି ଆଉ କେତେ ଛେଳି ଯାଇଛନ୍ତି 4ଟା ଛେଳି ହେଇଛନ୍ତି ତ ଯାହାକି ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଜାଲଦା ଗାଁର ଯେଉଁ ଅସୁବିଧା ହେଇଛି ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ବି ପାଣି ମାନେ ରହିଛି ଜଳବନ୍ଦୀ ହିସାବରେ ଏଇ 30ରୁ 40 ପରିବାର ଏଠି ରହିଛନ୍ତି ତ ରାସ୍ତା ଉପରେ ରହିଛନ୍ତି କ୍ଲବ୍ର ଏଇ ଗାଁର କ୍ଲବ୍ର କିଛି ଯୁବକମାନେ ସ୍ୱେଚ୍ଛାସେବୀ ଭାବରେ ତ ସାମାଜିକ କର୍ମୀ ସେମାନେ ଆସି ସେମାନଙ୍କୁ ଯାହା ପନିପରିବା ଦେଇଛନ୍ତି ଏବଂ ଡାଲି ଚାଉଳ ଚୁଡ଼ା ସେମାନଙ୍କୁ ଆଣି ଦେଇଛନ୍ତି କିନ୍ତୁ ସରକାରୀ ବାବୁମାନଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ ତଥାପି ଆମେ ଯିବା ଏଇ ଯେଉଁ ଘର ଯେତେକି ନଦୀ କଡ଼ ଏଇ ସୁନା ନଦୀର ଏଇ ସୋନ ନଦୀର ଏଇ ଘର ତାମାନେ ନିଶ୍ଚିନ୍ତ ଭାବରେ ପ୍ରଭାବିତ ହେଇଛି ତ ଇଏ ଲଘୁଚାପ ଜନିତ ବର୍ଷା ଏ ବର୍ଷା ପାଇଁ ସମସ୍ତେ କ୍ଷତି ହେଇଛନ୍ତି କି ପିଲାପିଲିମାନେ ତ ବହୁତ କ୍ଷତି ହେଇଛନ୍ତି ଆମେ ଯଦି କହିବା ଏ ଘରକୁ ମୁଁ ଦେଖେଇବି ଏଠି ଜଣେ ମାଆ ବସିଛନ୍ତି ପଚାରିବା ତ କେମିତି ଅଛନ୍ତି ଆପଣ ଘର ଛାଡ଼ିକି ବାହାରେ ବାହାରେ ରାସ୍ତାରେ ବସିଛନ୍ତି କ'ଣ ପାଇଁ ଆଉ ପାଣି ଆସିଲା ରାତି 4ଟାଠୁ ଆମେ ଶୋଇଥିଲେ ପାଣି ଆସିକି ପଶିଗଲା ଆପଣ ଆଗରୁ କୌଣସି ସୂଚନା ନଥିଲା ଆପଣଙ୍କୁ ଯେ ବନ୍ୟା ଗେଟ୍ ଉପରେ ଯେଉଁ ବନ୍ଧ ଅଛି ସେ ବନ୍ଧ ପାଣି ଛାଡ଼ିବ ତ ଆପଣ କିଛି ଜାଣିଥିଲେ ଏବେ ନା ସେଗୁଡ଼ା ଜାଣିଥିଲେ ଆମେ କାହିଁକି ଆମେ ଜାଣିନୁ ଯେଉଁଟାକି କହୁଥିଲେ ଯେ ପୂର୍ବରୁ କୌଣସି ସୂଚନା ନଥିଲା ଯେଉଁ ସୁନେଇ ଡ୍ୟାମ୍ ଅଛି ଏବଂ କାଳ ଡ୍ୟାମ୍ ଅଛି ଯେଉଁ ମାନେ ଅଧିକାରୀ ଅଛନ୍ତି ତ ସେମାନେ କୌଣସି ସୂଚନା ଦେଇନଥିଲେ କିନ୍ତୁ ଡ୍ୟାମ୍ର ସେମାନେ ପାଣି ଛାଡ଼ିଦେଲେ ମୁଁ ବର୍ତ୍ତମାନ ଦେଖେଇବି ଆପଣଙ୍କୁ ତ ଆମେ ଏଇ ଭିତରକୁ ଯାଉଛେ ଯେଉଁ ପ୍ରକାରର ପୁରା ପାଣି ଘର ଭିତରେ ସେମାନେ ରହିଛନ୍ତି ତ ଘରୁ ବାହାରି ଯାଇଛନ୍ତି ଏ ଯେଉଁ ପାଣି ରହିଛି ଏ ଘର ପୁରା କାନ୍ଥ ଭୁକୁଟି ପଡ଼ିଛି ତ ଦେଖିବା ଇଏ ରହୁଛି ନଡ଼ା ଛପର ଘର ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ କେତେ ଜିନିଷପତ୍ର ସବୁ ନଷ୍ଟ ହୋଇଯାଇଛି ଯାହାକି ଏହି ଘର ଭିତରେ ସେମାନେ ରହୁଥିଲେ ପରିବାର ବର୍ଗ ରହୁଥିଲେ ଏବେ ସେମାନଙ୍କର ଅବସ୍ଥା ରାସ୍ତା ଉପରେ ସେମାନେ ରହୁଛନ୍ତି ପୁରା ରାସ୍ତାରେ ସେମାନେ ବର୍ତ୍ତମାନ ପଥିକ ହୋଇଛନ୍ତି କୌଣସି ସରକାରୀ ବାବୁମାନେ ଏଠି ତାଙ୍କର ପାଦ ପଡ଼ିନାହିଁ।